ରାଜଧାନୀରେ ଆନ୍ଦୋଳନ କରୁଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ଅସ୍ଥାୟୀ କର୍ମଚାରୀ। ସେପଟେ ନିଖିର ଓଡ଼ିଶା ଆଶା କର୍ମୀ ସଂଘ ମଧ୍ୟ ନିଜ ଦାବି ପୂରଣ ପାଇଁ ଚଳାଇଛି ଆନ୍ଦୋଳନ। ଏସବୁ ଭିତରେ ଆଦିବାସୀ ଅଧିଷ୍ଠିତ ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ସେବା ପୁରା ଭୁଶୁଡ଼ି ପଡ଼ିଛି, ହନ୍ତସନ୍ତ ହେଉଛନ୍ତି ରୋଗୀ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ଠପ୍ ହେବା ଉପରେ ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନର ଅସ୍ଥାୟୀ କର୍ମଚାରୀ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି, ଫଳରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହୋଇପାରୁନଥିବା ରୋଗୀ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। କାରଣ ଗରିବ ରୋଗୀଙ୍କ ପାଇଁ ଥିବା ସରକାରଙ୍କ ମାଗଣା ଆମ୍ବୁଲାନ୍ସ ସେବା ସହ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅନେକ କାଗଜପତ୍ର ଆବଶ୍ୟକତା ରହିଛି, ତେଣୁ ଗରିବ ରୋଗୀଟିଏ ନାହିଁ ନଥିବା ହଇରାଣ ହେଉଛି। ସରକାରଙ୍କ ମମତା ଯୋଜନାରେ ପ୍ରସୂତି 1500 ଟଙ୍କା ମଧ୍ୟ ପାଇପାରୁନାହାନ୍ତି, ଶିଶୁ ଏବଂ ବୃଦ୍ଧ ସେମାନଙ୍କ ପାଇଁ ଥିବା ଯୋଜନାର ସୁଫଳ ବି ପାଇପାରୁନାହାନ୍ତି। ଗରିବ ଲୋକ ଟ୍ରିଟମେଣ୍ଟ ହେଇପାରୁନି, କାଗଜପତ୍ର ସବୁ ହେଇଗଲା, ଆଉ ଷ୍ଟାଫ୍ ସବୁ ଛୁଟିରେ ଯାଇଛି, ଷ୍ଟ୍ରାଇକ୍ ଚାଲିଛି, ସେମାନେ କେବେ ଆସିବ, ଆସିଲେ ମୋତେ ସବୁ କରିଦେବ, ତାପରେ ଟ୍ରିଟମେଣ୍ଟ ହେବେ ସାର୍। ଆମର ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକମାନେ ଆମର ବହୁତ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ବାହାର ହସ୍ପିଟାଲକୁ ଛାଡ଼ିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ୍ ଫିସ୍ଟା ଦେଉଥିଲୁ ସେଇଟା ଏବେ ଆଉ ଦେଇପାରୁନୁ ସେମାନଙ୍କୁ, କାହିଁକିନା ସେମାନେ ଏବେ ଷ୍ଟ୍ରାଇକ୍ରେ। ତାପରେ JSY ପେମେଣ୍ଟ ହେଇପାରୁନି, ଆମର ଯେଉଁ ଦିନକୁ 8-10 ଆମର JSY ପେମେଣ୍ଟ ହେଉଥିଲା ସେମାନଙ୍କୁ 1400 ଦିଆଯାଉଥିଲା, ପ୍ଲସ୍ ବାଟ ଖର୍ଚ୍ଚ 500 ଦିଆଯାଉଥିଲା, ସୋ ଫେରିବା ପାଇଁ ବାଟ ଖର୍ଚ୍ଚ 500 ଏବେ ଦିଆ ହେଇପାରୁନି, ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। କେବଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅସ୍ଥାୟୀ କର୍ମଚାରୀ ନୁହନ୍ତି, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ମଧ୍ୟ ନିଜର ଦାବି ପୂରଣ କରିବା ଲାଗି ଆନ୍ଦୋଳନ ଆରମ୍ଭ କରିଛି। ସରକାରଙ୍କ ପ୍ରୋତ୍ସାହନ ରାଶି ପ୍ରଦାନ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ଆଶାକର୍ମୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ଗର୍ଭବତୀ, ଶିଶୁ ଓ ବୃଦ୍ଧବୃଦ୍ଧା ସମସ୍ତେ ଯନ୍ତ୍ରଣାରେ, କେହି ସରକାରୀ ସୁବିଧା ପାଇପାରୁନାହାନ୍ତି। ଆଶା ପ୍ରୋତ୍ସାହନ ରାଶି ଯେଉଁ ପ୍ରତି ମାସର 10 ସୁଦ୍ଧା ପାଇବାର ଥିଲା, ସେ ପ୍ରୋତ୍ସାହନ ରାଶି ଜୁଲାଇ ସୁଦ୍ଧା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଆଉ ଫ୍ୟାମିଲି ପ୍ଲାନିଂ ହେଇଥିଲା ଜୁଲାଇ ମାସରେ, ସେ ଫ୍ୟାମିଲି ପ୍ଲାନିଂର ପଇସା ଆଜି ପର୍ଯ୍ୟନ୍ତ ପାଇନାହିଁ। ଆମର ଦାବି ହେଉଛନ୍ତି ଆମର ପ୍ରୋତ୍ସାହନ ରାଶି ଦରକାର ନାହିଁ, ଆମକୁ ମାସିକିଆ ଭତ୍ତା ଦିଆଯାଉ। ବର୍ତ୍ତମାନ ଯେହେତୁ NHMର ସମସ୍ତ କର୍ମଚାରୀ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆଉ ହେଡ୍କ୍ୱାର୍ଟର୍ସର ବାହାରେ ଅଛନ୍ତି, ତେଣୁ ସେମାନେ ଫେରି ଆସିଲା ପରେ ଆମକୁ ଯଥାସମ୍ଭବ ଶୀଘ୍ର କରିକି ସେମାନଙ୍କୁ ଦେଇଦେବାର ବ୍ୟବସ୍ଥା କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସେମାନେ ଫେରି ଯାଇଛନ୍ତି। ଦାବି ପୂରଣ ପାଇଁ ଗୋଟିଏ ପଟେ ଆନ୍ଦୋଳନ, ଆଉ ଅନ୍ୟପଟେ ହନ୍ତସନ୍ତ ଗରିବ ରୋଗୀ। ଯଦି କୌଣସି ରୋଗୀର ଜୀବନ ଯାଏ ତାହେଲେ କିଏ ଉତ୍ତରଦାୟୀ ହେବେ? ମାଲକାନଗିରିରୁ କ୍ୟାମେରା ପର୍ସନ ବି ଳନରତ ସହ ରଞ୍ଜିତ ସାହା, ନ୍ୟୁଜ୍ 7।